ଆପଣଙ୍କ କଥା ଯଦି ଆସିବା, କୋର୍ଟ ବି ଗାଳି କଲେ ସେତେବେଳେ ଯିଏ ଭିଜିଲାନ୍ସ ଡାଇରେକ୍ଟର ଥିଲେ, ମୋ ଲାୟର ଦିଅନ୍ତି କିଙ୍ଗ କହିଲେ, ଏମାନେ ସୁପ୍ରିମକୋର୍ଟ ବି ଗଲେ, ସରକାର ଦାମୀ ଓକିଲ ଲଗେଇଲେ, କିନ୍ତୁ ସୁପ୍ରିମକୋର୍ଟ ବି ଆପଣଙ୍କ ସପକ୍ଷରେ ରହିଲା। ଆଉ ଗୋଟେ କେସ୍ରେ ବି ଆପଣଙ୍କ ନାଁକୁ ଡ୍ରାକ୍ କରାଯାଇଥିଲା, ଟିକିରି ଘଟଣାରେ ରାଜେଶ ବର୍ମା କମିଟି ଯେଉଁ ରିପୋର୍ଟ ଦେଲେ, ଆପଣଙ୍କୁ ବି କୁହାଯାଇଥିଲା, ଆପଣଙ୍କୁ ନୋଟିସ୍ କରାଯାଇଥିଲା, ସେଇଟା ବି ଆପଣ ସୁପ୍ରିମକୋର୍ଟ ଆପଣଙ୍କ ସପକ୍ଷରେ ଦେଲେ। ତ ଏଇ ଯେଉଁ ଏଇ କଥାଟା ମୁଁ ଏକ୍ଜାମ୍ପଲଟା ଦେଉଛି, ଏଇଥିପାଇଁ ସରକାର ଭିଣ୍ଡିକ୍ଟିଭ୍ ହେଉଛନ୍ତି। ସରକାର ଯେଉଁମାନେ ଦକ୍ଷ ଅଫିସର ତାଙ୍କୁ କାମ କରିବା, ଯଦି ତାଙ୍କ କଥା ନ ଶୁଣିବ ତାହେଲେ କାମ କରାଇ ଦେଉନାହାନ୍ତି। ହଁ, ନିଶ୍ଚିତ ରେ ମୋ ମୋ କ୍ଷେତ୍ରରେ ତ ଆପଣ ଦେଖିଲେ, ମୁଁ ଦେଖିଛି ଅନେକ ଇଲେକ୍ସନ୍ ସମୟରେ ଯେଉଁମାନେ ଭଲ କାମ କରିଥିଲେ ସେମାନଙ୍କୁ ମଧ୍ୟ ହୁଏତ ଗୋଟିଏ ପଲିଟିକାଲ୍ ପାର୍ଟିର ତାଙ୍କୁ ଯେଉଁଟା ଭଲ ନ ଲାଗିଲା ତାଙ୍କର, ସେମାନଙ୍କୁ ଜୋର ଜବରଦସ୍ତି ଖରାପ ଜାଗାକୁ ପୋଷ୍ଟିଂ କରାଯାଇଥିଲା। ତେଣୁକରି ଏଇଭଳିଆ ଚାପ ଅନେକ ଜାଗାରେ ଭଲ ଅପସନ୍ଙ୍କ ଉପରେ ପଡ଼େ। କିନ୍ତୁ ମୋର ଖାଲି ସମସ୍ତଙ୍କୁ ଏତିକି କହିବା ଦରକାର ଯେ ଆପଣ ଧର ନିରପେକ୍ଷତାର କାମ କରିବେ। ଆପଣ ଯେଉଁ କହିଲେ ଯେଉଁ ଗରିବ ଲୋକଙ୍କର କେସ୍ ଆସୁଛି ତାକୁ ଧ୍ୟାନ ଦେବେ, ତାହେଲେ ମୁଁ ଭାବୁଛି ଆପଣ ନିଜେ ଗୋଟିଏ ଭଲ ଅଫିସର ଭାବେ ଗଢ଼ି ଉଠିବେ ନିଜକୁ, ଏବଂ ସମାଜରେ ଆପଣଙ୍କର ଅବଦାନ ଯେଉଁ ରହିବ ତାକୁ ଲୋକ କେବେ ଭୁଲିବେ ନାହିଁ ଏବଂ ସମସ୍ତେ ମନେ ରଖିବେ। ତେଣୁକରି ଆପଣ ଧର କିଛି ଭଲ ପୋଷ୍ଟିଂ ବା ଭଲ ଇଏ ପାଇଁ ଏଇସବୁ କଦର୍ଯ୍ୟ କାମ କରିବେ, ଲୋକଙ୍କୁ ହଇରାଣ କରିବେ, ଇଏ କରିବେ, ତାର ପ୍ରଭାବ ମୁଁ ଭାବୁଛି ଭଲ। ସରକାର ରାଗ ରଖିକି ବଦଳି କରନ୍ତି, ପୋଷ୍ଟିଂ କରାଇ ଦିଅନ୍ତି, ହଇରାଣ କରନ୍ତି, ବଦଳି କଲେ ପୁରସ୍କାର ବି ଦିଅନ୍ତି, ଯେମିତି ମୋର ଲାୟର ଦିଅନ୍ତି କିଙ୍ଗ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହଁ ଦେଇଛି। ତା ମୁଁ ଭାବୁଛି ଆମେ ଗୋଟେ ସାଂଗଠନିକ ଭାବରେ ତାକୁ ବୋଧେ ଅବରୋଧ କରୁନେ, ଧର ସମସ୍ତଙ୍କର ମନୋଭାବ ହେବ ଯେ ନାହିଁ ଆମେ ଠିକ୍ ଭାବରେ କାମ କରିବୁ ଏବଂ ଏଇଭଳିଆ ଖରାପ କାମ କରିବୁନି। ସରକାରଙ୍କର ସବୁବେଳେ ଯେ ଖରାପ କାମ କରିବା ଲାଗି କ'ଣ ତାହା ନୁହେଁ, ଯେତେବେଳେ ଆପଣଙ୍କୁ ନିତାନ୍ତ ଭୁଲ କରିବା ଲାଗି କହିବେ। ଆପଣ ଦେଖନ୍ତୁ ଏବେ କେତେ ପ୍ରକାର ବହୁତ ଅଳ୍ପ ସଂଖ୍ୟକ ଅଫିସର ହୁଏତ ମୋର ଲୟନ ଦେଲନି କିଙ୍ଗ, ଆପଣ ଯେଉଁଭଳିଆ ଯାହା ଯାହା ଉଦାହରଣ ଦେଲେ, ସେଇଭଳିଆ ଅଳ୍ପ ଲୋକ ଅଛନ୍ତି ଯେଉଁମାନେ ଉପରେ ପଡ଼ି ସରକାରଙ୍କୁ ଯାଇ କହିବେ ଯେ ଆମେ ଏଇଟା ଭୁଲ କରିଦେବୁ ତାଙ୍କ ପ୍ରିୟ ହେବା ଲାଗି। ତେଣୁକରି ସରକାର ମଧ୍ୟ ଜାଣିଦେବା ଦରକାର ଯେ ଏଇଭଳିଆ ବଦମାସ ଲୋକଙ୍କ କଥାରେ ନ ପଡ଼ିକିରି ନିଜେ ବଦନାମ ନ ହେବା ଭଲ, ତାଙ୍କ ପାଇଁ ନିଜ ପାଇଁ ଭଲ। କିନ୍ତୁ ଆପଣ ଦେଖନ୍ତୁ ସବୁ ପ୍ରକାର ଲୋକ ଅଛନ୍ତି, ପୋଲିସରେ ଅଛନ୍ତି, ପ୍ରଶାସନରେ ଅଛନ୍ତି, ଆମେ ତାକୁ କ'ଣ କରିପାରିବା? ଆଜ୍ଞା।